କିଏ ଗୋଟେ ମାରିକି ମାଙ୍କଡ଼କୁ ଟଙ୍ଗେଇ ଦେଇଛନ୍ତି। ତ ପଶୁଟାକୁ ମାରିଲ ମାରିଲ, ପୁଣି ଟଙ୍ଗେଇ ଦେଲ। ଆଜିକାଲିର ମଣିଷ ଆଉ ମଣିଷ ହେଇକି ନାହାନ୍ତି, ପଶୁଙ୍କ ଠାରୁ ବି ହୀନ ହେଇଗଲେଣି। ଆରେ ଭାଇ, ଆମ ଘରେ ବି ଚାଷ କାମ ହେଉଛି। ଦେଖିପାରୁଥିବ, ଏଠି ଆମେ ଗୋଟେ କୋବି ଲଗେଇଛୁ। 10-12ଟା ଖଣ୍ଡେ କୋବି ଲଗେଇଥିଲୁ। ଗୋଟାଏ ବି କୋବି ଆମେ ଖାଇଥାନ୍ତୁ, ମାଙ୍କଡ଼ ଆସିକି ଦେଖ ତା ଅଗ ଭାଙ୍ଗି ନେଇଗଲା, ଏଠି ଉପାଡ଼ି ନେଇଗଲା। ସେ ପତର ଦୁଇଁକି ସବୁ ଦେଖ କେମିତି ଖାଇ କ'ଣ କରୁଛନ୍ତି। ଆମେ ଆସିଲୁ, ଆସିକି ତାଙ୍କୁ ଉଡ଼େଇଲୁ। ଉଡ଼େଇଲା ଛଡ଼ା ଆଉ କ'ଣ କରିପାରିବୁ? ତା ଭାଇ, ଆପଣମାନେ ଯଦି ଚାଷ କରୁଛନ୍ତି ତ ଆପଣମାନେ ସେଫ୍ଟି କରନ୍ତୁ, ବାଡ଼ ଦିଅନ୍ତୁ ବା ଜାଲି ଦିଅନ୍ତୁ। ଆଉ ଏମିତି କରିବାଟା କ'ଣ ଠିକ୍ କଥା? ଆରେ, ସେଥିପାଇଁ ତ ଆମେମାନେ ହିଁ ଦାୟୀ, ମଣିଷମାନେ ହିଁ ଦାୟୀ। ତମମାନେ ତ ସବୁ ଗଛ ବୁଛ କାଟିଲ, ବଣ ଜଙ୍ଗଲ ଆଉ ରହିଲାନି। ସେମାନେ ରହିବେ କେଉଁଠି, ଖାଇବେ କ'ଣ? ତ ଯିଏ ଯେଉଁଠି ଫସଲ କଲା, ସେ ଯାଇ ଖାଇବେ। ତ ଏମିତି କରିବାଟା ଠିକ୍ ନୁହଁ। ମଣିଷ ମଣିଷ ଭଳିଆ ହେଇକି ରୁହ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।